ଟି-20 ବିଶ୍ୱକପ୍ 2024ର ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି ରୋହିତ ଶର୍ମା। ଏହା କରି ଟି-20ରେ ବିଶ୍ୱ ରେକର୍ଡ ସୃଷ୍ଟି କରିବେ। ଦର୍ଶକ ବନ୍ଧୁ, ରୋହିତ ଶର୍ମା ରେକର୍ଡ ଅପେକ୍ଷା ରୋହିତ ଶର୍ମା ଇତିହାସ ସୃଷ୍ଟି କରିବାକୁ ନିକଟତର। ସୁପର ରାଉଣ୍ଡ ସମୟରେ ହିଟମ୍ୟାନ୍ ଏକ ଚମତ୍କାର କରିବେ, ଯାହା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ରୋହିତ ଶର୍ମା ଟି-20 ବିଶ୍ୱକପ୍ 2024ରେ ଆଗାମୀ ରେକର୍ଡ। ଭାରତୀୟ ଦଳ ଆଫଗାନିସ୍ତାନ ସହିତ ଜୁନ୍ 20ରେ ଟି-20 ବିଶ୍ୱକପ୍ 2024ର ସୁପର 8 ରାଉଣ୍ଡ ଖେଳିବ। ସୁପର 8 ରାଉଣ୍ଡରେ ଭାରତକୁ 3ଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ସୁପର 8 ରାଉଣ୍ଡରେ ନିଜର ଗ୍ରୁପରେ ଶୀର୍ଷ 2ରେ ଶେଷ ହୋଇଥିବା ଦଳ ସେମିଫାଇନାଲରେ ପ୍ରବେଶ କରିବ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ସୁପର ରାଉଣ୍ଡରେ 3ଟି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ। ଏଥିସହିତ ସୁପର ରାଉଣ୍ଡରେ ଭାରତର ହିଟମ୍ୟାନ୍ ରୋହିତ ଶର୍ମା ଇତିହାସ ସୃଷ୍ଟି କରିବାର ସୁଯୋଗ ପାଇବେ। ବାସ୍ତବରେ ରୋହିତ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିବାକୁ ନିକଟତର। ଯଦି ସୁପର 8 ରାଉଣ୍ଡରେ ରୋହିତ ଶର୍ମା 6ଟି ଛକା ମାରିବାରେ ସଫଳ ହୁଅନ୍ତି, ତେବେ ସେ ଟି-20 ବିଶ୍ୱକପ୍ରେ 200 ଛକା ମାରି ବିଶ୍ୱର ଏକମାତ୍ର ବ୍ୟାଟ୍ସମ୍ୟାନ୍ ହେବେ। ଅଦ୍ୟାବଧି ଭାରତୀୟ ଅଧିନାୟକ ଟି-20 ଇଣ୍ଟରନ୍ୟାସନାଲରେ 194 ଛକା ମାରିବାରେ ସଫଳ ହୋଇଛି। ଏଥିସହିତ ରୋହିତ ହେଉଛି ଟି-20ର ବ୍ୟାଟ୍ସମ୍ୟାନ୍। ଇଣ୍ଟରନ୍ୟାସନାଲରେ ସର୍ବାଧିକ ଛକା ମାରିଛନ୍ତି। କିନ୍ତୁ 200 ଛକା ପୂରଣ କରି ହିଟମ୍ୟାନ୍ ନିଶ୍ଚିତ ଭାବେ ବିଶ୍ୱ କ୍ରିକେଟରେ ଏକ ନୂଆ ଇତିହାସ ଲେଖିବେ। ଏହା ବ୍ୟତୀତ ଯଦି ସୁପର 8 ରାଉଣ୍ଡରେ ରୋହିତ ଶର୍ମା ଏକ ଶତକ ହାସଲ କରିବାରେ ସଫଳ ହୁଅନ୍ତି, ତେବେ ଏହା ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟର 49ତମ ଶତାବ୍ଦୀ ହେବ। ଏହା କରି ରୋହିତ ରାହୁଲ ଦ୍ରାବିଡ଼ଙ୍କୁ ପରାସ୍ତ କରିବେ। ରାହୁଲ ଦ୍ରାବିଡ଼ ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରରେ 48ଟି ଶତକ ହାସଲ କରିଛନ୍ତି। ଏଥିସହିତ ରୋହିତ ରାହୁଲ ଦ୍ରାବିଡ଼ଙ୍କ ସହ ସମାନ ହୋଇଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ଅଧିକାଂଶ ଶତକ ସ୍କୋର କରିବାରେ ସଫଳ ସଚିନ ତେନ୍ଦୁଲକର ନାମରେ ଥିଲା। ତେନ୍ଦୁଲକର 100 ଶତକ ହାସଲ କରିଛନ୍ତି। ବିରାଟ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ 80 ଶତକ ହାସଲ କରିଛନ୍ତି। ଏଥିସହିତ ରୋହିତ ଏବଂ ଦ୍ରାବିଡ଼ ବର୍ତ୍ତମାନ ସେମାନଙ୍କ ନାମରେ 48 ଶତାବ୍ଦୀ ପଞ୍ଜୀକୃତ ହୋଇଛନ୍ତି। ଅର୍ଥାତ୍ ରୋହିତ ଶର୍ମା ମଧ୍ୟ ଆନ୍ତର୍ଜାତୀୟ କ୍ରିକେଟର ଭାରତ ପାଇଁ ସର୍ବାଧିକ ଶତକ ହାସଲ କରିଥିବା ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରନ୍ତି। ଗ୍ରୁପ୍ ରାଉଣ୍ଡରେ ଭାରତୀୟ ଦଳ ଗୋଟିଏ ବି ମ୍ୟାଚ୍ ହାରି ନାହିଁ। ଭାରତ ପ୍ରଥମେ ଆୟର୍ଲାଣ୍ଡକୁ ପରାସ୍ତ କରିଛି, ତାପରେ ପାକିସ୍ତାନ ଦଳକୁ ପରାସ୍ତ କରିବାରେ ସଫଳ ହେଲା ଏବଂ ପରେ ଆମେରିକାକୁ ପରାସ୍ତ କରି ସୁପର 8ରେ ସ୍ଥାନ ପାଇଛି। ତେବେ କାନାଡା ସହ ଭାରତ ଶେଷ ଲିଗ୍ ମ୍ୟାଚ୍ ବାତିଲ କରାଯାଇଥିଲା।